ଏଭରିୱାନ୍, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ welcome କରୁଛି। ମୁଁ ସୀମା ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ବସ୍ ଷ୍ଟପ୍ରୁ। କ'ଣ ପାଇଁ ନା ମୁଁ ଘରୁ ବ୍ଲଗ୍ ଷ୍ଟାର୍ଟ କରିବାକୁ ଭୁଲି ଯାଇଥିଲି, ତ ମୁଁ ସେଥିଲାଗି ବସ୍ ଷ୍ଟପ୍ରେ ଆସିକି ପହଞ୍ଚିଲି। ଯେହେତୁ ବସ୍ ଆସିନଥିଲା, ତ ମୁଁ ସେଥିଲାଗି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ତ କିଛି କାମ ନାହିଁ, ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ ଏବେ ବସ୍ ଷ୍ଟପ୍ରେ କ'ଣ କରୁଛି ଆଉ କୁଆଡ଼େ ଯାଉଛି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଲାଷ୍ଟ ଯାଏଁ ଆପଣଙ୍କୁ ଦେଖିବାକୁ ବି ପଡ଼ିବନି, ଅଧାରୁ ହିଁ ଜାଣିଯିବେ ଆଉ ମୁଁ କାମ ଯାଉଛି। ଆଉ ଏଇଟା ଯେଉଁ ମୋ ହାତରେ ଦେଖୁଛନ୍ତି, ଏଇଟା ମୋତେ ଜଣେ ଦେଇଛନ୍ତି କି ତୁମେ ବାଟରେ ଖାଇ ଖାଇକା ଯିବ, ତମକୁ ଯେମିତି ବୋର୍ ନ ଲାଗେ। କାରଣ ମୁଁ ତାଙ୍କ ସହିତ କଥା ହେବିନି ନା, ତ ସେଥିଲାଗି ସେ ମୋତେ ବୋର୍ ନ ଲାଗିବା ପାଇଁ ଏଇଟା ଦେଇଛନ୍ତି ଖାଇବା ଲାଗି। ମୋ ବୋଉ ଠିଆ ହେଇଛି ମୋ ପଛପଟେ। ଏଇଟା ବାବା ଏବେ ଆସୁଥିଲେ, ତ ମୁଁ ତାଙ୍କଠୁ ଗୋଟେ ପେଡ଼ା ଆଣିଲି ହେରି କି ମୁଁ ବି ଖାଇବି, ତମ ପୁଅ ପାଇଁ ସବୁ ଜାଗା ଏକା ନେଇକି ଯାଉଛ, ମାନେ ମୋ ଭାଇ। ଆମେ ବସ୍ରେ ବସିଲୁ। ବସ୍ରେ ବହୁତ କମ୍ ଲୋକ ଥିଲେ, କାରଣ ବସ୍ଟା ବହୁତ ଦିନ ହେଲା ଚାଲିନଥିଲା, ଏବେ ନୂଆ ଚାଲିଛି। ତ ମୁଁ ଏବେ ଯାଉଛି ଗାଁକୁ। ଏଇଟା ହେଉଛି ଗାଁର ବାଟର କିଛି ଭ୍ୟୁ। ଫାଇନାଲି ଏବେ ଆମେ ଆସି ଗାଁରେ ପହଞ୍ଚିଗଲୁ। ଆଉ ବହୁତ ସନ୍ଧ୍ୟା ହେଇଯାଇଥିଲା, ବହୁତ ସନ୍ଧ୍ୟା ନୁହେଁ, ମାନେ ସନ୍ଧ୍ୟା ହେଇଯାଇଥିଲା। କେତେଟା? 6ଟା ପାଖାପାଖି, 6:30 ଭିତରେ ସନ୍ଧ୍ୟା ହେଇଯାଇଥିଲା ପୁରା ଗାଁରେ। ମୁଁ କେବଳ ଦେଖାଯାଉଛି, ଆଉ କିଛି ଦେଖାଉନି। ଏଇଟା ଆସିକି ଆମେ ଏବେ ଆମ ଘର ବାହାରେ ପହଞ୍ଚିଲୁ। ଏଇଥିରୁ ତ ଆପଣ ଜାଣିପାରୁଥିବେ କି ଏଇଟା କେଉଁ, ମାନେ କ'ଣ ପାଇଁ ଆମେ ଆସିଛୁ। ସେ ଆଗରେ ଯିଏ ଯାଉଛି ତାର ବାହାଘର ଅଛି। ଇଏ ହେଉଛି ତାର ଭଉଣୀ, ଆଉ ସେପଟ ସାଇଡ଼୍ରେ ଯିଏ ଠିଆ ହେଇଥିଲା ସେ ହେଉଛି ମୋ ଭାଇ। ମୁଁ ଏଇଠି ଆସିକି ପହଞ୍ଚିଗଲି ଫାଇନାଲି ଗାଁରେ। ଆଉ ଏଇଟା ହେଉଛି ଆମ ଘର ସାମ୍ନାରେ ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ସେ ହେଉଛି ପାଇଲି ଆଉ ସେ ହେଉଛି ଆକାଶ ଭାଇ, ଆଉ ତାଙ୍କର ବାହାଘର ହେବ, ତ ସେଥିଲାଗି ଆମେ ଗାଁକୁ ଆସିଛୁ। ମୁଁ ଗାଁକୁ ଆସିବା ରିଜନ୍ ଜାଣିଛ କ'ଣ? ତା ହାତରେ ମେହେନ୍ଦି କରିବି। ଏଇଟା ତାକୁ କ'ଣ କନ୍ୟା ଡାକରା, ମୋ ବୋଉ ଡାକିନଥିଲେ, ତ ତାଙ୍କୁ କନ୍ୟା ଡାକରା ହେଇଛି। ବାହା ହେବ ପିଲାଳି ଆମେ ଯାଇନି। କହୁଛି ମୋର ଭିଡ଼ିଓ ବନାନି, ମୋତେ ଲାଜ ଲାଗୁଛି, ମୋର ଭିଡ଼ିଓ ବନାନି। ସେ ମନା କରୁଛି, ହେଲେ ବି ମୁଁ ଭିଡ଼ିଓ ବନାଉଛି। ମୋ ବୋଉ ସବୁ ଖୋଲାଖୋଲି କରୁଛି ଆଉ କହୁଛି କାହିଁ ଭିଡ଼ିଓ ବନେଇବନି, ସେ ବନେଇବ ଭିଡ଼ିଓ। କିଛିଟା ତ ମୁହୂର୍ତ୍ତ ଥାଏ ଯେଉଁଟାକି ଭିଡ଼ିଓ ବନେଇବାକୁ ପଡ଼େ। ଦେଖୁନ ଲାଜ କରୁଛି। ଓଃ, ତାକୁ ଆକ୍ଚୁଆଲି ଆମକୁ ବାଟରେ କିଛି ମିଳିଲାନି, ସେଥିଲାଗି ମିଠା ଆଉ ସେ ଗାଁରୁ ହିଁ ବରା କିଣା ହେଇଥିଲା। ଆରେ ସବୁ ତାକୁ ଖୁଆଉଛନ୍ତି ଏବେ କନ୍ୟା ଡାକରା। କନ୍ୟା ବାହାଘର ଟାଇମ୍ରେ କନ୍ୟା ଡାକରା ହୁଏ। ମୋତେ ହାତ ଯୋଡ଼ୁଛି ଭିଡ଼ିଓ ବନାଅନି। ତ ଏଇଟା ସମସ୍ତେ ଏବେ ବସିଛନ୍ତି, ବଡ଼ ବୋଉ, ଭାଉଜ ହେରିକା ସମସ୍ତେ ତାକୁ ଖୁଆଉଛନ୍ତି। ଏ ବାହା ହେଇଯିବ ବିଚରା ପିଲାଟା ଆଜି ଗୋଟିଏ ରାତି, ରାତି ପରେ, ରାତି ବି ନୁହଁ, କାଲି ସକାଳକୁ ବାହା ହେଇଯିବ। ଏଇଟା ହେଉଛି ମୁଁ ତାର କିଛି ମେହେନ୍ଦି କରୁଛି, ଆଉ ମେହେନ୍ଦି ସବୁ ଯାକ ଡିଜାଇନ୍ ମୁଁ ନିଜେ ବାଛିଛି ଆଉ ମୁଁ ନିଜେ କରୁଛି। କ'ଣ ପାଇଁ ନା ମୋତେ ମେହେନ୍ଦି ବି ବନେଇ ଆସେ। ଆପଣମାନେ କ'ଣ ଭାବୁଛନ୍ତି, ମୋତେ ମେହେନ୍ଦି ବନେଇ ଆସେନି? ବହୁତ ଭଲରେ, ବହୁତ ବଢ଼ିଆ ସୁନ୍ଦର ଡିଜାଇନ୍ ବନେଇ ଆସେ। ଆଉ ସେ ବହୁତ ସିମ୍ପଲ୍ ସିମ୍ପଲ୍ ଜିନିଷ କହିଲା, କହିଲା କି ସିଏ ଆକ୍ଚୁଆଲି ବସି ପାରିଲାନି, ଅଧା ଅଧା ଛଡ଼େଇ ଦେଇଛି, କହିଲା ମୁଁ ଆଉ କରିପାରିବିନି। ଇଏ ହେଉଛି ମୋ ଭାଉଜଙ୍କ ଝିଅ, କ୍ୟୁଟ୍ଟା, ପୁରା ସୁନ୍ଦରୀଟା ହେଇଛି, ଗୁଲଗୁଲିଟା। ମୁଁ ତାକୁ ଧରିକି ଟିକେ ଗେଲ ହେଉଛି। ସେ ଖେଳୁଥିଲା, ଶୋଇପଡ଼ିଲା। ମୁଁ ଭିଡ଼ିଓ ଅନ୍ କଲି ତ ଟିକେ ଖାଲି ଶୋଇପଡ଼ିଛି। ତାପରେ ଭାଉଜଙ୍କୁ ନେଇକି ତାକୁ ଦେଇଦେଲି କି ବିଚାରା ଶୋଇପଡ଼ିଛି। ତାପରେ ଯାଇକି ଏଇଟା ହେଉଛି ସକାଳର ଭ୍ୟୁ। ମୁଁ ଏଇଟା ବ୍ରସ୍ କରୁଥିଲି, ବ୍ରସ୍ କରିବାର ଷ୍ଟାର୍ଟ କଲି ବ୍ଲଗ୍, ମାନେ ତା ପରଦିନ ସକାଳ, ଆମେ ଯେଉଁଦିନ ଆସିଥିଲୁ ତା ପରଦିନ ସକାଳ ମୁଁ ଆସିଥିଲି। ବୋଉ କହିଲେ ଜଲ୍ଦି ଜଲ୍ଦି ବ୍ରସ୍ କରିଦେ, କ'ଣ ଖାଇଦେବୁ ବୋଲିକା। ବଡ଼ ବୋଉ ହେରିକା ସେମାନେ ସବୁ କ'ଣ ବାଢ଼ା ବାଢ଼ି କରିଥିଲେ ଖାଇବା ଲାଗି। ମୁଁ ଯାଉଛି ଛାତ ଉପରେ, ତାଙ୍କର ବେଦୀ ହେବ, ମାନେ ବାହାଘର ହେବ ଯେଉଁଟା, ସେଇଟା ଛାତ ଉପରେ ହେବ, ଆମ ଛାତ ଉପରେ। ଏଇଟା ମୁଁ ଏବେ ତଳକୁ ଯାଉଛି, ମାନେ ଆଉ ଗୋଟେ ଛାତ ଉପରକୁ ଯାଉଛି, ବଡ଼ ବୋଉଙ୍କ ଛାତ ଉପରକୁ। ସେଇଟା ଆମ ଛାତ ଉପରେ ଥିଲି, ଏବେ ବଡ଼ ବୋଉଙ୍କ ଛାତ ଉପରକୁ ମୁଁ ଯାଉଛି। ସେମାନେ ସବୁ ଏଠି ବାଢ଼ା ବାଢ଼ି କରୁଛନ୍ତି। ଏଇଟା ହେଉଛି ଆମ ବାରିପଟ, ମାନେ ଆମ ଘର ବାରିପଟ। କିଛି ଏମିତି ଭ୍ୟୁ ଅଛି, ଗଛ ପତ୍ର, କଦଳୀ ଗଛ ହେରିକା ସବୁ ଲାଗିଛି। ସେଠି ବି ଜାଗା ହେରିକା ପଡ଼ିଛି। ଏଇଟା ଘର ତିଆରି ହେବ, ହେଇନି, ଏଇଟା ନ ହଉ ବି, କାରଣ ଆମର କେହି ରହୁନାହାନ୍ତି, କାହିଁ ତିଆରି କରାହେବ। ଏସବୁ କିଛି ଭ୍ୟୁ। ତାପରେ ବୋଉ ହେରିକା ସବୁ କ'ଣ ବାଢ଼ିଥିଲେ ଖାଇବା ଲାଗି, ଭାତ ହେରିକା ଶୁଖାଶୁଖି ବି ହେଇଛି। ସବୁ ବାଢ଼ା ବାଢ଼ି କରିଥିଲେ ଖାଇବା ଲାଗି। ମୁଁ କହିଲି ମୁଁ ଖାଇବିନି। ତାପରେ ବୋଉ କହିଲା ମୁଁ ତୋ ପାଇଁ ମାଛ ଭଜା ଆଣିଛି, ଖାଇଦେ ଯୋଡ଼େ ନାକୁ, ଆଉ ପରେ ଖାଇପାରିବୁ ନାହିଁ ନା, ବାହାଘର ଟାଇମ୍ଟା ନା, ପୁଣି ସମସ୍ତେ ଏପଟ ସେପଟ ହେଉଛନ୍ତି। ତାପରେ ଉପରକୁ ଆସିକି ଦେଖିଲି ସବୁ ବଡ଼ ବୋଉ ହେରିକା ସବୁ ମିଶିକି, ମାନେ ଯେଉଁମାନେ ଘରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ରୋଷେଇ ହେଉଛି। ତାପରେ ମୁଁ ଗାଧା ଗାଧା ହେଇକି ପୁରା ରେଡ଼ି ହେଇଗଲି, ଭଲରେ ସଜବାଜ ହେଇଯାଇଛି, ଖାଲି ମୁଣ୍ଡଟା କୁଣ୍ଡେଇନି। ସତରେ ମୁଁ ମୁଣ୍ଡ କୁଣ୍ଡେଇ ନଥିଲି। କ'ଣ ପାଇଁ ନା ମୋତେ ଇଚ୍ଛା ହେଉନଥିଲା ମୋ ହେୟାର ଷ୍ଟାଇଲ୍ ଖରାପ କରିବା, ପୁରା ସେଟ୍ ହେଇକି ଥିଲା, କିଛି ଖରାପ ହେଇନଥିଲା, ସେଥିଲାଗି ମୁଁ ମୁଣ୍ଡ କୁଣ୍ଡେଇ ନଥିଲି, ଖାଲି ମେକଅପ୍ ହେଇଯାଇଥିଲି। ତାପରେ ଏଇଟା ମୁଁ ଭାଉଜଙ୍କ ଘରକୁ ଆସିଲି ପାଇଲିକୁ ଦେଖିବା ପାଇଁ। ଇଏ ହେଉଛି ତାଙ୍କ ସାନ, ମାନେ ତା ସାନ ଭଉଣୀ, ମୋ ଝିଆରୀ। ଇଏ ହେଉଛି ମୋ ନାନୀ। ମୁଁ କହିଲି ତମେ ଏଣ୍ଟ୍ରି ମାରୁଛ ଆଉ ତମର ଭିଡ଼ିଓ କେମିତି ହେବନି? ମାନେ ନାନୀ ମାନେ ମୋ ବଡ଼ ନାନୀ। ଇଏ ହେଉଛି ତାର ପୁଅ, ମୋ ପୁତୁରା, ଏଡ଼ିକିଟା, ମାନେ ମୋଠୁ ବଡ଼ଟା। ମୁଁ ତା ମାଉସୀ ହେବି, ସେ ମୋଠୁ ବଡ଼ଟା। ଇଏ ଭାଇ, ସେ ଭାଉଜ, ସମସ୍ତେ ଗହଳି ପୁରା ଲାଗିଛି। ଇଏ ହେଉଛି ତାର ମୁଁ ଯେଉଁ ହେୟାର ଷ୍ଟାଇଲ୍ ବନେଇ ଦେଇଥିଲି। ଭାଇ ମୁଁ ପାର୍ଲର କୋର୍ସ କରିନି, ହେଲେ ବି ମୁଁ ତାର ହେୟାର ଷ୍ଟାଇଲ୍, ମେହେନ୍ଦି, ତା ମେକଅପ୍ ସବୁ ମୁଁ ବନେଇଛି। ବାହାଘରର ତାର ଯାହା ବି ସବୁ ମୁଁ ବନେଇଛି। ଏଇଟା କିଛି ମେକଅପ୍ ଫେକଅପ୍ ହେଇନଥିଲା, ମୁଁ ତାକୁ ବନେଇ ମାନେ କହିଲି ମୁଁ ମେକଅପ୍ ବନେଇ ସାରିଲା ପରେ ଭିଡ଼ିଓ ନେବି ବୋଲି। ତାପରେ ମୋ ଭିଡ଼ିଓ ନେଇଛି କି ନାହିଁ ବି ମୋର ମନେ ନାହିଁ। ଏଇଟା ହେଉଛି ମୁଁ ତାର ସବୁ ବନେଇ ଦେଉଛି। ମୁଁ କହିଲି ତୋର ଭିଡ଼ିଓ, ଆଉ ଜଣେ ପଛରେ ଥିଲେ, କହିଲେ ମୋ ଭିଡ଼ିଓ ନାଇଁ ନେ। ଏଇଟା ହେଉଛି, ଏଇଟା କ'ଣ କରୁଥିଲେ ଆକ୍ଚୁଆଲି ମୁଁ ନିଜେ ବି ଜାଣିନି ଏଇଟା କ'ଣ ହେଉଥିଲା। ଯେଉଁ ଭାଡୁଅ ଗାଧାନ୍ତି ନା କ'ଣ କରନ୍ତି ଏଇଟା ମୁଁ ଜାଣିନି, ସେମାନେ ତାଙ୍କର କ'ଣ ବିଧି କରୁଥିଲେ। ଏଇଟା ସବୁ ବେଦୀରେ ସବୁ ବସିଛନ୍ତି, ସାହି ଲୋକ ହେରିକା ସମସ୍ତେ ଅଛନ୍ତି, ବଡ଼ ବାପା ହେରିକା, ସରି ବଡ଼ ବାପା କହୁଛି, ବଡ଼ ବୋଉ ହେରିକା ସମସ୍ତେ ଅଛନ୍ତି, ଭାଉଜ, ବଡ଼ ବୋଉ, ଆଉ ମୋର ଯେ ମାନେ ମୋର ପ୍ରାୟତଃ ସମସ୍ତେ ବଡ଼ ବୋଉ ନହେଲେ ଭାଉଜ ହେବେ, ଆଉ ଖୁଡ଼ି କିଏ ମୋର କ'ଣ ହେବ କି ନାହିଁ ମୁଁ ଜାଣିନି, ସମସ୍ତେ ବଡ଼ ବୋଉ ଆଉ ଭାଉଜ ହିଁ ହେବେ। ଆଉ ଏଇଟା ସବୁ ଛୋଟ ଛୋଟ ଛୁଆ ଯେଉଁମାନଙ୍କୁ ବାହାଘର ଦେଖିବା ଭାରି ଇଣ୍ଟରେଷ୍ଟ, ଏମାନଙ୍କୁ ତ ନିଦ ହୁଏନି ରାତିରେ କେଜାଣି କେମିତି। ତାପରେ ଏଇଟା ସବୁ ଫଟୋ ସୁଟ୍ ଚାଲିଛି, କହୁଛି ପିଲାମାନେ ସବୁ ପଳେଇ ଆସ, ପଳେଇ ଆସ, ସବୁ ଫଟୋ ଉଠେଇବା, ପଳେଇ ଆସ। ଭାଇ ଇଏ ବାହା ହେଇକି କେମିତି ରହିବ, ଏପର୍ଯ୍ୟନ୍ତ ତା ପିଲାଳିଆ ବି ଯାଇନି। ବାହା ହେଇକି ଭାଇ ଖୁସିରେ ରହ ତୁ ଖାଲି। ସେ ହେଉଛି ତା, ସେମାନେ ହେଉଛନ୍ତି ତିନି ଭଉଣୀ ଠିଆ ହେଇଛନ୍ତି। ନାଇଁ ଆକ୍ଚୁଆଲି ଏମାନେ ଯେଉଁ ତକ ଠିଆ ହେଇଛନ୍ତି ସବୁ ଯାକ ଭଉଣୀ। ଏଇଟା ହେଉଛି ବରଯାତ୍ରୀ, ବରଯାତ୍ରୀ ଆସିଗଲେ ଫାଇନାଲି, ବାହାଘର ଏବେ ହେବ ଷ୍ଟାର୍ଟ। ବରଯାତ୍ରୀରେ ବହୁତ ସାରା ଆସିଥିଲେ, ଝିଅ ହେରିକା ଆସିଥିଲେ, ଏମାନଙ୍କର ଏଠି ଡ୍ୟାନ୍ସ ଚାଲିଥିଲା। ଆଉ ବରଯାତ୍ରୀରେ ଗୋଟେ ମେନ୍ ଆଉ ଖାସ୍ ପଏଣ୍ଟ ଗୋଟେ କଥା କହିବି, ସେମାନେ ଡିଜେ ନେଇକି ଆସିଥିଲେ, ଆମ ଗାଁରେ ପଶିଲାନି। କ'ଣ ପାଇଁ ନା ଆମ ଗାଁ ରାସ୍ତା ଟିକେ ଛୋଟ, ତାଙ୍କ ଡିଜେଟା ଯେଉଁ ଡିଜାଇନଟା ଆଗରେ ବନେଇଥିଲେ ଗାଡ଼ିର, ସେଇଟା ଟିକେ ବହୁତ ବଡ଼ ବନେଇଥିଲେ। ଆଉ ତାଙ୍କୁ କୁହା ହେଇଥିଲା ଫାଷ୍ଟରୁ କି ସେମାନେ ଏଣ୍ଟ୍ରି କରେଇବେନି। ଏଇଟା ହାତ ଗଣ୍ଠି ପଡ଼ୁଛି, ଯେଉଁ ହାତ ଗଣ୍ଠି ସବୁ ଫିଟା ହେଉଛି। ହାତ ଗଣ୍ଠି ଫିଟା ହେଇସାରିଲା ପରେ ବର ତା କନ୍ୟାକୁ ଏପଟ ସାଇଡ଼୍କୁ ଆଣୁଛି, ତ କ'ଣ ଗୋଟେ କୁହନ୍ତି ମୁଁ ଜାଣିନି। ଏଇଟା ହେଉଛି ସିନ୍ଦୁର, ସିନ୍ଦୁର ପିନ୍ଧା ହେଉଛି। ଫାଇନାଲି ପାଇଲି ବାହା ହେଇଗଲା। ଏଇଟା ହେଉଛି ବିଦାୟୀ। କି କାନ୍ଦ, ମୁଁ ଯିବିନି। ମୁଁ ୟାର କିଛି ଅଡ଼ିଓ ବି ଏଥିରେ ଦେବି, ଆଡ଼୍ କରିବି। ସେ କେତେ ଜୋରସେ କାନ୍ଦୁଛି ତୁମେମାନେ ଦେଖିବ। ମୁଁ ଯିବିନି, ମୁଁ ଯିବିନି, କାରଣ ଅନ୍ୟ ଘରକୁ ଗଲେ ଯାଇକି ବାସନ ମାଜିବାକୁ ହିଁ ପଡ଼ିବ। ସେଥିଲାଗି ତ ମୋତେ ବାହା ହେବାକୁ ଇଚ୍ଛା ହେଉନି। ଯେପର୍ଯ୍ୟନ୍ତ ମୁଁ ରେଡ଼ି ହେଇନି ସେପର୍ଯ୍ୟନ୍ତ ମୁଁ ବାହା ହେବିନି। କାନ୍ଦୁଥିଲା ବାବା ମୁଁ ଯିବିନି। ଏଇଟା ହେଉଛି କାର୍ରେ ବସିଥିଲା। ଫାଇନାଲି ଏବେ ସେ ତ ପଳେଇବ, ଆଉ ମୋର କ'ଣ ଅଛି କାମ, ମୁଁ ବି ତ କାଲି ପଳେଇବି, ଆଉ ମୋର କାମ ଅଛି। ଆଉ ଏଇଟା ସକାଳର ବି ବାବା ମୋତେ ଛାଡ଼ିବାକୁ ଆସୁଛନ୍ତି କି ମୁଁ ଯିବି। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Bye bye.